ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ପ୍ରକାଶ ପାଇଲା ନୀତି ଆୟୋଗ ରିପୋର୍ଟ ବହୁବିଧ ଦାରିଦ୍ର୍ୟରେ ଓଡ଼ିଶାର ସ୍ଥାନ ଦେଶରେ ନବମ ସମ୍ଭିଧାନ ଦିବସ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରିବାରବାଦ ଏବଂ ଭ୍ରଷ୍ଟାଚାରକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ କରୋନା ପାଇଁ ଦୀର୍ଘ ମାସ ଧରି ବନ୍ଦ ରହିଥିବା ଅନ୍ତର୍ଜାତିକ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି आसता डिसेम्बर पन्ध्रु पर आन्तर्जातिक विमा उडाण आरम्भोलीए पक्ष सूचना मिति राज्यले आगामी पाँच दिन पर्यन्त पागुख चबिस घन्टा राज्यले चिह्नटे दुईश उक्रमित अठर वर्षहरू कम बयस र बतिस जन आक्रान्त पि घुचा कुटिया शुना समिथ ममलाद्द पनि नेदन कला आन्ध्र प्रदेश ମାହାଙ୍ଗା ଡବଲ୍ ମର୍ଡ଼ର କେସ୍ରେ ଆଗାମୀ ଚାରି ଦିନରେ ରିପୋର୍ଟ ଦାଖଲ କରିବାକୁ ପୁଲିସ୍କୁ ସମୟ ଦେଲେ ଜେଏମ୍ଏଫ୍ସି କୋର୍ଟ ବଲାଙ୍ଗୀର ବଙ୍ଗମୁଣ୍ଡା ତହସିଲର ଜଣେ ପ୍ରତିଭାମାନ ଛାତ୍ର ତାରାଚାନ୍ଦ ରଣାଙ୍କୁ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଁ ସୁରକ୍ଷିତ ନୁହେଁ ମୋତେ ସୁରକ୍ଷା ଦରକାର ଆଜି ଏମିତି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଛତିଶଗଡ଼ ଯାଉଥିବା ଦୁର୍ଗ ଏକ୍ସପ୍ରେସ୍ରେ ଲାଗିଲା ନିଆଁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଭାରତର ସମ୍ଭିଧାନ ଗୀତା ପରି ଯାହା ନାଗରିକମାନଙ୍କୁ ଦେଶ ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇଥାଏ ଲୋକସଭା ବାଚସ୍ପତି ଓମ୍ ବିର୍ଲା ନୂତନ କରୋନା ପ୍ରକାରକୁ ନେଇ ସେୟାର ମାର୍କେଟରେ ଝଡ଼ ଭାରତୀୟ ଆଇଟି କମ୍ପାନୀ ପଇଁଚାଳିଶ ହଜାର କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରୁଛନ୍ତି ମୁମ୍ବାଇ ଆକ୍ରମଣର ତେର ବର୍ଷ ବାର୍ଷିକ ଉତ୍ସବରେ ପାକିସ୍ତାନ ଉଚ୍ଚ ଆୟୋଗକୁ କୂଟନୀତିଜ୍ଞଙ୍କୁ ସମ୍ମାନ ଦେଲା ଭାରତ କାନପୁର ଟେଷ୍ଟରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତର ତିନିଶହ ପଇଁଚାଳିଶ ରନ୍ ଜବାବରେ ନ୍ୟୁଜିଲାଣ୍ଡ ସ୍କୋର୍ ଶହେ ଅଣତିରିଶରେ ଶୂନ